ବାପାର ଦଶାହ ଦିନ ପୁଅର ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଆସିକା ବ୍ଲକ ଅତରଙ୍ଗ ଗାଁରେ। ବାପା ମରିବାର 10 ଦିନରେ ପୁଅର ମୃତ୍ୟୁ ଘଟଣା ଗାଁରେ ଶୋକର ଛାୟା ଖେଳିଯାଇଛି। ଅତରଙ୍ଗ ଗାଁର ଉଦୟ ଗୌଡ଼ ଗତ 11 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ବାପାଙ୍କ ଶୁଦ୍ଧି କାର୍ଯ୍ୟ କରୁଥିଲେ ଏକମାତ୍ର ପୁଅ ରାଜେନ୍ଦ୍ର ଗୌଡ଼। ରାଜେନ୍ଦ୍ର ବାପାଙ୍କୁ ଝୁରି ଝୁରି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଆସିକା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁରେ ରାଜେନ୍ଦ୍ରଙ୍କ ମୃତଦେହ ଆସିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା। ରାଜେନ୍ଦ୍ରଙ୍କ ମୃତ୍ୟୁ ପରେ ପରିବାର ବେସାହାରା ହୋଇପଡ଼ିଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଗୁହାରି କରିଛନ୍ତି। ଦୁଃଖ ଦରକାର ହେଲା ଆଜ୍ଞା, ବାପା ମରିଥିଲା। ବାପାର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ପୁଅ ବାହାରିଥିଲେ। ସେ ଅନ୍ତ୍ୟେଷ୍ଟି କ୍ରିୟା କରିବେ କଣ, ନବରାତ୍ରି ଭୋଗଗିରି ଆଜି ଦଶା, ଏ ଦଶାରେ ତାଙ୍କର ମରଣ ହେଇଗଲା। ସେଥିପାଇଁ ବଡ ଦୁଃଖ। ଏଇ ଗୋଟିଏ ପୁଅ, ସେ ତ କାର୍ଯ୍ୟ ଆଜି ଦଶା କ୍ରିୟା କରିଥାନ୍ତା। ଆଉ ପୁଅ ହେଲେ ଝୁରି ଝୁରି ଆଜ୍ଞା ମଲା ଭଳିଆ ଆଜ୍ଞା ହେଲା ଆଜ୍ଞା। ହେଲେ ମା ତ ଆଗଦା କାଳ ହେଇଯାଇଥିଲା। ବାପା ବର୍ତ୍ତମାନ ପାଇଁ ବାପାର 10 ଦିନ ଦିନ ପୁଅ ଏବେ କାଳ ହେଇଗଲା। ପୁଅ କାଳ ହେଲେ ବହୁତ ଦୁଃଖର ବିଷୟ। ଯୋଉ ରାଜନଗର କାଳ ହେଇଗଲା, ତାର ନାବାଳିକା 3ଟା ଅଛି, ପରିବାର ପୁରା ବହୁତ ଉଜୁଡ଼ିଗଲା। ବହୁତ ଦୁଃଖର ବିଷୟ ଆଜ୍ଞା। ଆମେ ନାଇଁ, ଆମ ଗାଁ ସାରା ବହୁତ ଦୁଃଖିତ ହଉଛୁ। ନିହାତି ଆଜ୍ଞା ସରକାରୀ ସହାୟତା ଆପଣ ଦେବେ ବୋଲି ସରକାରକୁ ଆମେ ବହୁତ ଅନୁରୋଧ ହେଲେ କରୁଛୁ। ସେ ପରିବାରକୁ କଣ ସହାୟତା କରିବେ। ଆମେ ଯାଇ ଡକ୍ଟର ମଧ୍ୟ ଅପରେସନ କଲୁ, ଏମିତି ଏମିତି ଆଜ୍ଞା ହଉଛି। ତାପରେ ଅକ୍ସିଜେନ ଟା କଲି, ଅକ୍ସିଜେନ ଟା ଦେବା, ବ୍ରହ୍ମପୁର ରିଫର କରିବା। ଏତିକି ଭିତରେ ତାଙ୍କର ଯୋଉ ଅକ୍ସିଜେନ ଟା ଦେଲେ କି ସେ ଅକ୍ସିଜେନ ଭିତରେ 1 ମିନିଟ କି 2 ମିନିଟ ହେଇଥିବ, ଏତିକିରେ ସେଇ ଚାଲି ଯାଇଛନ୍ତି। ଆ ପୂର୍ବରୁ ବାପା ବି ମରିଥିଲେ। ମରିବା ପରେ ଆଜି ହଉଛି ବାପାର 10 ଦିନ ଦିନ ପୁଅର ମରଣ।